ଭିକ ମାଗିଲେ ପ୍ରେମ ମିଳେନି। କାରଣ ପ୍ରେମ ନା ଦୟାରେ ମିଳିଥାଏ ନା ଜବରଦସ୍ତିରେ ମିଳିଥାଏ। ପ୍ରେମ ତ ବାସ୍ ପ୍ରେମରେ ହିଁ ମିଳିଥାଏ, ଯଦି ତାହା ଭାଗ୍ୟରେ ଥାଏ। ଚୁପ୍ ଅଛି କିନ୍ତୁ ଅନ୍ଧ ହେଇଯାଇନି। ଲୋକଙ୍କର ସ୍ୱାର୍ଥକୁ ଚିହ୍ନିଛି। ଆବଶ୍ୟକ ମେଣ୍ଟିଲା ପରେ ତାଙ୍କ ବ୍ୟବହାର କେମିତି ହୁଏ ସେଇଟା ବି ଜାଣିଛି। ଯାହା ସହଜରେ ମିଳେ ତାର ମହତ୍ଵ ମଧ୍ୟ ଶସ୍ତା ହୋଇଥାଏ। ଜୀବନରେ ଦୁଇ ଜଣକୁ କେବେ ଭୁଲିବନି। ଜଣେ ସିଏ ଯିଏ କଷ୍ଟ ଦିଏ, ଆଉ ଜଣେ ସିଏ ଯିଏ କଷ୍ଟରେ ସାଥ ଦିଏ। ତୁମେ ଧକ୍କା ଖାଅ କିନ୍ତୁ ଧକ୍କା ଦିଅନି। କାହିଁକି ନା ମଣିଷ ଧକ୍କା ଖାଇବା ପରେ କିଛି ହରେଇ ନଥାଏ, କିନ୍ତୁ ଧକ୍କା ଦେବା ପରେ ମଣିଷ ସବୁ କିଛି ହରେଇ ଦିଏ। ଯଦି କାହାକୁ ବାରମ୍ବାର ବୁଝେଇଲେ ମଧ୍ୟ ସେ ବୁଝିବାକୁ ହିଁ ଚାହୁଁନାହାନ୍ତି, ବହୁତ ଭଲ ହବ ନିଜେ ବୁଝି ନିଅନ୍ତୁ ଆଉ କହିବା ଛାଡ଼ି ଦିଅନ୍ତୁ। କିଛି କ୍ଷେତ୍ରରେ ଚୁପ୍ ରହିଯିବା ସମ୍ପର୍କ ପାଇଁ ଭଲ ହୋଇଥାଏ। କାହିଁକି ନା କିଛି କଥା ବୁଝେଇଲେ ନୁହଁ, ନିଜ ଉପରେ ବିତି ସାରିଲା ପରେ ହିଁ ବୁଝି ହୋଇଯାଏ। ପ୍ରେମ ଗୋଟିଏ ସୁନ୍ଦର ଅପରାଧ, ଯେଉଁଥିରେ ସବୁ ମଣିଷକୁ ଖୁସି ମିଳିଥାଏ। କିନ୍ତୁ ପ୍ରେମରେ ଅପେକ୍ଷା କରିବା ଏମିତି ଏକ ସଜା କେବଳ ତାକୁ ମିଳିଥାଏ ଯିଏ ପ୍ରକୃତରେ ପ୍ରେମ କରୁଥାଏ। ପ୍ରେମରେ ଝୁରି ହେବା କେବଳ ସେ ଜାଣିପାରେ ଯିଏ ସଚ୍ଚା ପ୍ରେମ କରିଥାଏ। କାହିଁକି ନା ସଚ୍ଚା ପ୍ରେମରେ କିଛି ମିଳୁ କି ନ ମିଳୁ, ଦୁଃଖ ନିଶ୍ଚୟ ମିଳିଥାଏ। କିଏ କହୁଛି ପ୍ରେମ ବର୍ବାଦ କରିଦିଏ? ଯଦି ତୁଲେଇବା ବାଲା ମିଳିଯାଏ, ଦୁନିଆ ତାକୁ ମନେ ରଖିଥାଏ। ଭୁଲ ବୁଝିବା ପୂର୍ବରୁ ଥରେ ତ ପଚାରିକି ଦେଖ, ପ୍ରକୃତରେ ଘଟଣାଟା କ'ଣ ଥିଲା। ନୀରବ ଏତେ ବି ନ ରୁହ ଯେ ଜଣେ ମନେଇ ମନେଇ ଥକି ନ ଯାଉ। ଯଦି କାହାକୁ ଭଲ ପାଉଛ, ତେବେ ତାକୁ ତା ହିସାବରେ ବଞ୍ଚିବାକୁ ଦିଅ। ଯଦି ତମେ ନିଜ ହିସାବରେ ତାକୁ ଚାଲିବାକୁ କହିବ, ସେଇଟା ତ କେବଳ ପ୍ରେମ ନୁହଁ, ତାହା ମୋହ। ଅଭିମାନର ଭାଷା ଯଦି ସମସ୍ତେ ବୁଝିପାରିଥାନ୍ତେ, ତାହେଲେ ପ୍ରାୟ ସମ୍ପର୍କ ଶେଷ ହେବାରୁ ବଞ୍ଚିଯାଆନ୍ତା। କେବଳ ଗୋଲାପ ଦେଇଦେଲେ ଯଦି ପ୍ରେମ ହୋଇଯାଆନ୍ତା, ଜଣେ ମାଳି ସାରା ସହରର ପ୍ରେମିକ ବନିଯାଆନ୍ତା। ଘରଠାରୁ ମନ୍ଦିର ପର୍ଯ୍ୟନ୍ତ ଯିବାକୁ ଲୋକଙ୍କ ପାଖରେ ସମୟ ନାହିଁ, ଆଉ ମଣିଷ ଶ୍ମଶାନରୁ ସିଧା ସ୍ୱର୍ଗକୁ ଯିବାକୁ ଚାହିଁଥାଏ। ଭଙ୍ଗା ହୃଦୟକୁ ପ୍ରେମ କରିବା ସହଜ ହୋଇନଥାଏ ଫ୍ରେଣ୍ଡସ୍। ଭଙ୍ଗା ହୃଦୟକୁ ପ୍ରେମ କଲେ କେବେ ଧୋକା ମିଳିନଥାଏ। ପ୍ରେମ କରିକି ତ ଦେଖ। ଚୁପ୍ ରହିବା ସବୁଠାରୁ ଭଲ। କଥା କହିଲେ ଆଜିକାଲି ଲୋକ ଚିତ୍କାର କରନ୍ତି। ପ୍ରାୟତଃ ସେଇ କଥା ବହୁତ କନ୍ଦେଇଥାଏ, ଯାହାର ଜବାବରେ ଆମେ କୁହନ୍ତି କିଛି ନାହିଁ। ମଣିଷର ନୀରବତା ବି ଯଥେଷ୍ଟ ହୋଇଥାଏ ଏକଥା ଜଣେଇବା ପାଇଁ କି ସେ ଭିତରୁ ଭାଙ୍ଗି ଯାଇଛି। ନିଜ ଲୋକଙ୍କ ଠାରୁ ଏକ ଭଲ ଶିକ୍ଷାଟେ ପାଇଲି। କାହାକୁ ସେତିକି ମହତ୍ଵ ଦିଅ ଯେତିକି ଦରକାର, କାରଣ ଅଧିକ ଭଲ ପାଇବା କିଛି ଲୋକଙ୍କର ହଜମ ହୁଏ ନାହିଁ। ବିଶ୍ୱାସ କରି ଏତେ ଅନ୍ଧ ହୁଅନ୍ତୁ ନାହିଁ କି ସାମ୍ନା ଲୋକର ଅସଲ ରଙ୍ଗ ଦେଖି ନ ପାରିବେ। ମିଛ ପ୍ରେମର ବଡ଼ ପରିଚୟ ଏହା ହୋଇଥାଏ। ତାକୁ ତୁମ ଅଭିମାନର କିଛି ବି ଫରକ ପଡ଼ିବନି।